ମାତୃଭାଷା କାଳଞ୍ଚକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପାଇକପତ୍ର ଉଦ୍ବୋଧନ ନବମ ଶ୍ରେଣୀର ଦୀର୍ଘ କବିତା କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ପଢ଼ିଥିଲି ଅର୍ଦ୍ଧେକ ଅଂଶ, ଆଜି ଆଉ ଅର୍ଦ୍ଧେକ ଅଂଶ ପଢ଼ିବା। ପାଇକପତ୍ର ଉଦ୍ବୋଧନ କବିତାଟି ଆମେ ଜାଣିଛେ, ତା ଦୀର୍ଘ କବିତା ପାଇକପତ୍ର ଉଦ୍ବୋଧନରୁ ଆସିଅଛି ଏବଂ ଆଜି ଆମେ ସେଇ ଦୀର୍ଘ କବିତାର ଆଉ କିଛି ପଙ୍କ୍ତି ପଢ଼ିବା। ଯେଉଁ ଖଣ୍ଡାୟତ ବୀରମାନେ, ଯେଉଁ ବୀର ପୁରୁଷମାନେ, ଯେଉଁ ଖଣ୍ଡାୟତ ବୀର, ଯେଉଁ ପାଇକ ବୀର ଆମେ କହୁଛେ, ଯେ କି ଉତ୍କଳର ଶୌର୍ଯ୍ୟ, ବୀର୍ଯ୍ୟ ଓ ଉତ୍କଳର ସାମରିକ ବିଭବ ଏବଂ ତାଙ୍କର ଗୌରବ ଗାଥା, ଉତ୍କଳ ମାଟିର ଗୌରବ ଗାଥାକୁ ଆମେ ବର୍ଣ୍ଣନା କରୁଥିଲେ, ସେଇ ଗୌରବ ଗାଥାର କିଛି ଅଂଶ ଆଜି ପୁଣି ପଢ଼ିବା। କେମନ୍ତ ସେ ଖଣ୍ଡାୟତ ବଧୂ ରଣସିଙ୍ଗା ବଜାଇ ବଜାଇ ବୀରବେଶେ ସମର ପ୍ରାଙ୍ଗଣେ ଆଣିଲା ତେ ସ୍ୱାମୀରେ ସଜାଇ। ତେଣୁ ସେଇ ବୀର ଖଣ୍ଡାୟତର ବଧୂ, ଯିଏକି ରଣସିଙ୍ଗା ବଜାଇ, ରଣସିଙ୍ଗା ହେଲା ଗୋଟେ ବୀର ବାଦ୍ୟ, ଶିଙ୍ଗରେ ତିଆରି ଏକ ବାଦ୍ୟ, ଯାହାକି ଯୁଦ୍ଧ ସମୟରେ ବାଦନ କରାଯାଏ। ସେଇ ଖଣ୍ଡାୟତ ବଧୂ ଯିଏକି ତାର ସ୍ୱାମୀକୁ ବା ତାର କ'ଣ ଖଣ୍ଡାୟତ ବୀରକୁ କିଭଳି ସେ ସଜେଇ ଦେଉଥିଲା, ସେଇ ଖଣ୍ଡାୟତ ବଧୂ ତା ବୀରକୁ ରଣକ୍ଷେତ୍ରକୁ ଯିବା ପୂର୍ବରୁ କିଭଳି ସୁସଜ୍ଜିତ କରୁଥିଲା ଏବଂ କିଭଳି ରଣସିଙ୍ଗା ବଜାଇ ତା ଆଗେ ଆଗେ ବୀର ବେଶରେ ସମର ପ୍ରାଙ୍ଗଣରେ କ'ଣ ଅବତୀର୍ଣ୍ଣ ହେବା ପାଇଁ ପ୍ରେରଣା ଦେଉଥିଲା, ଆଣିଲା ତା ସ୍ୱାମୀରେ ସଜାଇ। ତେଣୁ କେମିତି ସେ ବୀରକ୍ଷେତ୍ର, ବୀର ଯୁଦ୍ଧଭୂମିରେ କେମିତି ଯାଇ ପଦାର୍ପଣ କରିବ, କେମିତି ବୀରଙ୍କର ପରାକାଷ୍ଠା ଦେଖେଇବ, ସେଇ ବୀର ବେଶରେ ତାର ସମର ପ୍ରାଙ୍ଗଣରେ ତାର ପରାକାଷ୍ଠା ଦେଖେଇବା ପାଇଁ ତା ସ୍ୱାମୀକୁ ସେ ଉଦ୍ବୋଧିତ କରୁଥିଲା, ଉଦ୍ବୋଧନ ଦେଉଥିଲା ଏବଂ ଆହ୍ୱାନ କରୁଥିଲା। ସେଇ ଖଣ୍ଡାୟତ ବଧୂ ବୀର ବୀରା ରମଣୀ ସେ ରଣସିଙ୍ଗା ବଜାଇ ବୀର ବେଶରେ ତା ସ୍ୱାମୀକୁ ସଜେଇ ଦେଉଥିଲା। କରେ ଦେଲା ତୀକ୍ଷ୍ଣ ତରବାର, ଭାଲେ ଦେଲା ବିଜୟ ସିନ୍ଦୁର। ତାର ହାତରେ ସେ ଧରେଇ ଦେଉଥିଲା ତୀକ୍ଷ୍ଣ ତଲୁଆର, କହିଲେ ଖଣ୍ଡା, ଯେଉଁଟାକି ଧାରୁଆ ଖଣ୍ଡା, ଯେଉଁ ଅସ୍ତ୍ର କି ଶତ୍ରୁର ସେ ଧ୍ୱଂସ କରିପାରିବ, ନିପାତ କରିପାରିବ। ଭାଲେ ଦେଲା ବିଜୟ ତିଳକ, ମଥାରେ ତାର ବିଜୟର ତିଳକ ବା ଟୀକା ପିନ୍ଧେଇ ଦେଉଥିଲା, ସିନ୍ଦୁର ଟୀକା ପିନ୍ଧେଇ ଦେଉଥିଲା। ଏବଂ ସରଗୁଣ ବାନ୍ଧିଲା ଚରମେ ଆରକରେ ଦୀପ୍ତ ଧନୁଶର। ଏବଂ ତାର ପିଠି ଭାଗରେ ସେ ସରଗୁଣା ସଜାଇ ଦେଉଥିଲା, ସରର ସଜ୍ଜିତ କରୁଥିଲା। ଆର ହସ୍ତରେ କ'ଣ ଦେଉଥିଲା? ଦୀପ୍ତ ଧନୁଶର, ଧନୁଶର ଧରାଇ ଦେଉଥିଲା। କେମନ୍ତ ସେ ବୀର୍ଯ୍ୟବତୀ ବାଳା କଣ୍ଠ ତଟେ ଦେଲା ହୁଳହୁଳି। ଏବଂ ସେଇ ବୀର୍ଯ୍ୟବତୀ ବାଳା, ସେଇ ବୀରା ରମଣୀ, ସେଇ ଖଣ୍ଡାୟତ ବୀରର ବୀରବଧୂ ସେ କ'ଣ ସଜେଇ ଦେଉଥିଲା ସ୍ୱାମୀକୁ? ଏଭଳି ସଜେଇ ଏବଂ କଣ୍ଠ ତଟରୁ ସେ ମଙ୍ଗଳ ଆଳତି ହୁଳହୁଳି, ଯେଉଁଟା ଶୁଭ ଶଙ୍ଖ ଯେମିତି ଆମର ବଜାଯାଏ, ସେମିତି ମଙ୍ଗଳ ଆଳତି ଶୁଭ ମୁହୂର୍ତ୍ତରେ ବଜାଯାଏ, ସେଇଭଳି ହୁଳହୁଳି ପକାଉଥିଲା। ବନ୍ଦାଇଲା ସ୍ୱାମୀରେ ସୋହାଗେ ଯାଅ ଦର୍ପେ ଯୁଦ୍ଧ କର ବୋଲି। ସ୍ୱାମୀକୁ ବନ୍ଦାପନା କରୁଥିଲା ଏବଂ ପ୍ରେରଣା ଦେଉଥିଲା, ତମେ ଯୁଦ୍ଧ କ୍ଷେତ୍ରକୁ ଯାଅ, ମାତୃଭୂମି ଦେଶର ରକ୍ଷା କର, ମାତୃଭୂମିର ସୁରକ୍ଷା ଦିଅ। ବନ୍ଦାଇଲା ସ୍ୱାମୀରେ ସୋହାଗେ ଯାଅ ଦର୍ପେ ଯୁଦ୍ଧ କର ବୋଲି। ତେଣୁ ବୀର ଦର୍ପରେ ଯାଇ ଯୁଦ୍ଧ କ୍ଷେତ୍ରରେ, ରଣକ୍ଷେତ୍ରରେ ଅବତୀର୍ଣ୍ଣ ହୁଅ, ଯୁଦ୍ଧ କର, ଶତ୍ରୁର ନିପାତ କର, ଶତ୍ରୁକୁ ଧ୍ୱଂସ କର। ଏଇ କଥା ସେ ତାର ସ୍ୱାମୀକୁ କହୁଥିଲା ବା ଉଦ୍ବୋଧିତ କରୁଥିଲା ବା ଉଦ୍ବୋଧନ ଦେଉଥିଲା ବା ଆହ୍ୱାନ ଦେଉଥିଲା। ମନ୍ଦାରର ମାଳା ବକ୍ଷ ତଟେ ଲମ୍ବାଇଲା ଆଦର ଯତନେ ଗାଇଲା ସେ ସମର ସଙ୍ଗୀତ ମେଘମନ୍ଦ୍ର କୁଟୀର ପ୍ରାଙ୍ଗଣେ। ମନ୍ଦାରର ମାଳା ସେ କ'ଣ କରୁଥିଲା? ମନ୍ଦାରର ମାଳା ସେ ବକ୍ଷ ତଟରେ ଲମ୍ବାଇ ଦେଉଥିଲା, ଯିଏକି ସ୍ୱାମୀକି ତାର ଏତେ ସୁନ୍ଦର ଭାବରେ ସେ ବୀର ଦର୍ପରେ ସଜେଇ ଦେଉଥିଲା, ବୀର ବେଶରେ ସଜେଇ ଦେଉଥିଲା। କଣ୍ଠରେ ସେ ମନ୍ଦାରର ମାଳା ଦେଉଥିଲା ଏବଂ ଲମ୍ବାଇଲା ଆଦର ଯତନେ ଗାଇଲା ସେ ସମର ସଙ୍ଗୀତ, ସମର ସଙ୍ଗୀତ ଗାନ କରୁଥିଲା। ମେଘମନ୍ଦ୍ରେ କୁଟୀର ପ୍ରାଙ୍ଗଣେ, ମେଘମନ୍ଦ୍ରେ କୁଟୀର ପ୍ରାଙ୍ଗଣେ, ସେଇ କୁଟୀରର ପ୍ରାଙ୍ଗଣରେ ସେ ସମର ସଙ୍ଗୀତ ଗାନ କରି ସ୍ୱାମୀକୁ ତାର ପଠାଉଥିଲା। ଯିବା ପାଇଁ ହବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହବ ବୀର, ମାରିବାକୁ ହବ ଲକ୍ଷ୍ୟ ସୈନି ଫୋପାଡ଼ି ଲକ୍ଷ୍ୟ ତୀର। ଯିବା ପାଇଁ ହବ ରଣ ପ୍ରାଙ୍ଗଣେ, ଯିବା ପାଇଁ ହବ ବୀର। ତେଣୁ ତମକୁ ବୀର ପ୍ରାଙ୍ଗଣରେ ଯିବା ପାଇଁ, ତମକୁ ରଣକ୍ଷେତ୍ରକୁ ଯିବା ପାଇଁ ହବ ଏବଂ ତମେ କ'ଣ କରିବ? ଯିବା ପାଇଁ ହବ ରଣ ପ୍ରାଙ୍ଗଣରେ, ଯିବା ପାଇଁ ହବ ବୀର। ଲକ୍ଷ ତୀର, ଲକ୍ଷ ଲକ୍ଷ ତୀର ଭେଦ କରି ସେଇ ସୈନିକମାନଙ୍କୁ, ଶତ୍ରୁକୁ ନିପାତ କରିବାକୁ ପଡ଼ିବ। ତେଣୁ ଏଇ କଥା ସେ ପ୍ରେରଣା ଦେଉଥିଲା। ଖଣ୍ଡାୟତ ବୀରା ରମଣୀ ବଧୂ, ସେ ତାକୁ ଏଇ କଥା ତାର ବୀର ସ୍ୱାମୀକୁ କହୁଥିଲା ବା ତାର ପ୍ରିୟତମକୁ କହୁଥିଲା। ତରୁଣୀ ବକ୍ଷ ଲାଗି ପ୍ରିୟ ଜନ୍ମ ନୁହଁ, ପ୍ରିୟତମ, ତମ ଜନ୍ମ ନୁହଁ ତବ, ଜନ୍ମଭୂମିର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ତରୁଣୀ ବକ୍ଷ ଲାଗି ତୁମର ଜନ୍ମ ନୁହେଁ। ମୁଣ୍ଡ ଲୁଚାଇବା ବା ସ୍ତ୍ରୀର ପଣତ କାନିରେ ମୁଣ୍ଡ ଲୁଚାଇ ରହିବା ତୁମର ଧର୍ମ ନୁହେଁ। ତମେ ହେଉଛ ବୀର ପୁଙ୍ଗବ, ବୀର ପାଇକ, ବୀର ଯୋଦ୍ଧା, ଖଣ୍ଡାୟତ ବୀର। ତେଣୁ ତୁମର ଜନ୍ମ ହେଉଛି କ'ଣ? ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରି ଶତ୍ରୁର ନିପାତ କରିବ। ତେଣୁ ଜନ୍ମଭୂମିର ମଙ୍ଗଳ ପାଇଁ ତମେ ଯୁଦ୍ଧ କରିବାକୁ ପଡ଼ିବ, ଜୀବନ ଦେବାକୁ ହେବ, ଆତ୍ମୋତ୍ସର୍ଗ କରିବାକୁ ପଡ଼ିବ। ଶତେକ ସୈନ୍ୟ ସାଥେ ରଣ କରି ବିଜୟ ଲକ୍ଷ୍ମୀ ପରି ଆସିବ ଯଦି ନ କୋଟି ଗୌରବେ ନେବି ମୁଁ ଆଦର କରି। ଶତେକ ସୈନ୍ୟକୁ ସାଥରେ ରଣ କରି ଯେତେବେଳେ ତୁମେ ବିଜୟଶ୍ରୀ ମଣ୍ଡିତ ହୋଇ ଫେରିବ, ଯେତେବେଳେ ତୁମେ ବିଜୟର ବାନା ଉଡ଼ାଇ ଫେରିବ, ଯେତେବେଳେ ତୁମେ ବିଜୟଶ୍ରୀ ମଣ୍ଡିତ ହୋଇ ଆସିବ, ସେତେବେଳେ ମୁଁ ତା ଆଦର ଯତ୍ନରେ, ସୁହାଗରେ, ଅତି ସୁହାଗରେ, ଅତି ଆନନ୍ଦରେ ତୁମକୁ ପାଛୋଟି ନେବି। ଆଗେ ବାଜୁଥିବ ସଂଗ୍ରାମ ବାଜା, ପଛେ ଆସୁଥିବ ତମେ। ତେଣୁ ଆଗରେ ସଂଗ୍ରାମ ବୀର ବାଦ୍ୟ, ରଣସିଂହା ସଂଗ୍ରାମର ବାଜା, ବିଜୟଶ୍ରୀ ହେଇକି ଯେତେବେଳେ ଫେରିଲ, ବିଜୟର ବାଜା ବାଜୁଥିବ, ପଛରେ ତୁମେମାନେ ତୁମେ ଆସୁଥିବ। ବିଜୟ କେତନ ହାତେ ଧରିଥିବ, ଦେଖିବି ନୟନ କଣେ। ତମେ ବିଜୟର କେତନ, ବିଜୟର ବାନା ଉଡ଼େଇକି ଯେତେବେଳେ ଆସିବ, ସେତେବେଳେ ମୁଁ ତୁମକୁ ନୟନରେ, ତୁମକୁ ଅତି ସୁହାଗରେ, ଯତ୍ନରେ ଆଦରି ନେବି। ସେତେବେଳେ ତୁମକୁ କ'ଣ, ବିଜୟଶ୍ରୀ କେତନ ଯେତେବେଳେ ଉଡ଼େଇ ତୁମେ ଆସିବ, ସେତେବେଳେ ମୁଁ ତୁମକୁ ଆଦରରେ ସାଉଁଟି ନେବି ବା ତୋଳି ନେବି ବା ପାଛୋଟି ନେବି। ବନ୍ଦାଇ ନେବି କୁଟୀର ସୁହାଗେ ପଦ ବନ୍ଦନା କରି। ତୁମର ପଦ ପଦକୁ ବନ୍ଦନା କରି, ତୁମ ପାଦ ଯୁଗଳକୁ ବନ୍ଦନା କରି, ଅତି ସୁହାଗରେ ତୁମ ପଦ ବନ୍ଦନା କରି ତୁମକୁ ପାଛୋଟି ନେବି କୁଟୀର ପ୍ରାଙ୍ଗଣକୁ। ଚାଲ ପ୍ରିୟତମ ସମର କ୍ଷେତ୍ରେ ବକ୍ଷେ ଅନଳ ଭରି। ତେଣୁ ହେ ପ୍ରିୟତମ, ହେ ମୋର ପ୍ରିୟ ପୁରୁଷ, ତମେ ଶୀଘ୍ର ରଣକ୍ଷେତ୍ରରେ ଅବତୀର୍ଣ୍ଣ ହେବା ପାଇଁ, ମାତୃଭୂମିର ସୁରକ୍ଷା ପାଇଁ ରଣ ଛାତିରେ ସେଇଭଳି ଦମ୍ଭ, ସାହସ, ଯୁଦ୍ଧର ମନୋବୃତ୍ତି ନେଇ ତମେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୁଅ। ଏଇ କ'ଣ, ଏଇ ଆହ୍ୱାନ ମୁଁ ତୁମକୁ ଦେଉଛି ବା ଏଇ କ'ଣ ଉଦ୍ବୋଧନ ତୁମକୁ ମୁଁ କରୁଛି ଯେ କି ତୁମେ ପ୍ରିୟତମ ଏଇଭଳି ମନୋବୃତ୍ତି ନେଇ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହୁଅ। ଯୁଦ୍ଧ କ୍ଷେତ୍ରରେ ବୀର ମରେ ବା ମାରେ। ତେଣୁ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେବା ପାଇଁ ଯେଉଁ ସାହସ, ଯେଉଁ ବୀରତ୍ୱର ପରାକାଷ୍ଠା ତୁମେ ଦେଖେଇକି ଯେତେବେଳେ ତୁମେ ଫେରିବ ବିଜୟଶ୍ରୀ ମଣ୍ଡିତ ହେଇକି, ସେତେବେଳେ ମୁଁ ତୁମକୁ ଅତି ସହାଗରେ, ଅତି ଯତ୍ନରେ, ଅତି ଆଦରରେ ମୋ ଘରକୁ ମୁଁ ପାଛୋଟି ନେବି। ଏଇ କଥା ଜଣେ ବୀର ଖଣ୍ଡାୟତ ବଧୂ ତାର ସ୍ୱାମୀକୁ, ତାର ଯୋଦ୍ଧାକୁ ଖୁବ୍ ସୁନ୍ଦର ଭାବରେ ଉଦ୍ବୋଧିତ କରିଛନ୍ତି ଯେ କି ତାର ଜନ୍ମଭୂମିରେ ସେ ପ୍ରାଣୋତ୍ସର୍ଗ କଲେ, ସେଥିରେ ମଧ୍ୟ ମୁଁ ନିଜକୁ ଧନ୍ୟ ମନେ କରିବି। ଏ କଥା ସେ ପ୍ରେରଣା ଦେଇକି ତା ସ୍ୱାମୀକୁ ରଣକ୍ଷେତ୍ରକୁ ବା ଯୁଦ୍ଧ କ୍ଷେତ୍ରକୁ ବା ସଂଗ୍ରାମ କ୍ଷେତ୍ରକୁ ପଠାଉଛି। ଏଇ କଥା ବର୍ଣ୍ଣନା କବିଙ୍କର, କବି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, କୃଷ୍ଣଚନ୍ଦ୍ର ତ୍ରିପାଠୀଙ୍କର ଖୁବ୍ ସୁନ୍ଦର ହୃଦୟସ୍ପର୍ଶୀ ହୋଇପାରିଛି। ଆଜି ପିଲାମାନେ ଏତିକି, ଆସନ୍ତା କ୍ଲାସକୁ ପଢ଼ିବା।